ଦେଶବାସୀଙ୍କ ପ୍ରଥମ ପସନ୍ଦ ମୋଦି। ମୋଦିଙ୍କୁ ପୁଣି ପ୍ରଧାନମନ୍ତ୍ରୀ ପଦରେ ଦେଖିବାକୁ ଚାହାନ୍ତି ଦେଶର ଜନତା। ଇଣ୍ଡିଆ ଟିଭି ପକ୍ଷରୁ ହୋଇଥିବା ଦେଶ କି ଆବାଜ ସର୍ଭେରେ ଜନପ୍ରିୟ ନେତା ଭାବେ ମୋଦିଙ୍କୁ ହିଁ ଚୟନ କରିଛନ୍ତି ଦେଶବାସୀ। ଇଣ୍ଡିଆ ଟିଭି ଓ ମେଟରାଇଜ୍ ନ୍ୟୁଜ୍ କମ୍ୟୁନିକେସନର ମିଳିତ ଉଦ୍ୟମରେ ସର୍ଭେ କରାଯାଇଥିଲା। ଭଏସ୍ ଅଫ୍ ଦି ନେସନ୍ ଓପିନିଅନ୍ ପୋଲ୍ ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସର୍ଭେ ଅନୁସାରେ ଏବେ ଯଦି ଲୋକସଭା ଭୋଟ ହୁଏ ତେବେ ଦେଶରେ ଏନ୍ଡିଏ 41% ଭୋଟ ସହ 362 ଲୋକସଭା ଆସନ ପାଇବ। ୟୁପିଏ 28% ଭୋଟ ସହ 97, ଅନ୍ୟାନ୍ୟ 31% ଭୋଟ ସହ 84 ସିଟ୍ ପାଇବେ। ତେବେ ଓଡ଼ିଶାର ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ତାର ଲାଭ ବିଜେପିକୁ ବିଶେଷ ମିଳିବ ବୋଲି ଚର୍ଚ୍ଚା ହେଉଛି। ଯଦି ବର୍ତ୍ତମାନ ନିର୍ବାଚନ ହୁଏ ତେବେ 2019 ନିର୍ବାଚନରେ 21ରୁ 8 ଲୋକସଭା ଆସନ ହାତେଇଥିବା ବିଜେପି ଏଥର 11 ଆସନ ଅକ୍ତିଆର କରିବ, ଆଉ ବିଜେଡି 8, ୟୁପିଏ 2 ଲୋକସଭା ଆସନ ପାଇବ। ଜାତୀୟ ଗଣମାଧ୍ୟମରେ ଏହି ଚର୍ଚ୍ଚାକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି ଶିବିର। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି ଭାବରେ ବିଭିନ୍ନ ପରିସ୍ଥିତିର ମୁକାବିଲା କରିବା ସହିତ ଭାରତବର୍ଷର ବିକାଶ ପାଇଁ ଯେଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ କାମ କରୁଛନ୍ତି ଏବଂ ଲୋକଙ୍କର ସେବା ଯୋଗାଉଛନ୍ତି, ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ଜୀ ଆଉ ଥରେ ତୃତୀୟ ଥର ପାଇଁ କେନ୍ଦ୍ରରେ NDA ସରକାରର ନେତୃତ୍ୱ ନେବେ, ଏ କଥା ସ୍ପଷ୍ଟ ଚିତ୍ର ହୋଇଛି। ଏବଂ ଓଡ଼ିଶାରେ ମଧ୍ୟ ଯେଉଁ ଚିତ୍ର ଆଜି ଇଣ୍ଡିଆ ଟିଭି ଦେଉଛି, ଯେଉଁ 11 ସଂଖ୍ୟା ଦେଉଛି, ମୁଁ ଯାହା ଆକଳନ କରିଛି ଇଏ ତ କମ୍ କହିଲେ ସିଏ। ଆମର ନିଶ୍ଚିତ ଭାବରେ ପାଖାପାଖି 15ରୁ ଅଧିକ ସିଟ୍ ଆସିବା ପାଇଁ ଆଜିର ଦିନର ସ୍ଥିତିରେ ଯାହା ରିପୋର୍ଟ ଆମ ପାଖରେ ଅଛି, ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ତାଙ୍କର 2024 ପୂରଣ ହେବ ନାହିଁ। ଆସନ୍ତା ଇଲେକ୍ସନରେ ବିଜୁ ଜନତା ଦଳ ସରକାରର ଅଛି, ଦଳ ସରକାରରେ ଅଛି, ତେଣୁ ବିଜୁ ଜନତା ଦଳ ପୁଣି ଆସନ୍ତା ଇଲେକ୍ସନରେ ଜିତିବ ସମସ୍ତ ଆସେମ୍ବଲି ସିଟ୍ ଏବଂ ସମସ୍ତ ପାର୍ଲିଆମେଣ୍ଟ ସିଟ୍ ବିଜୁ ଜନତା ଦଳ। ବିଜେଡ଼ି ଦିବା ସ୍ୱପ୍ନ ଦେଖୁଛି ଏବଂ ବିଜେପି ବି ମଧ୍ୟ ବିଦିବା ସ୍ୱପ୍ନ ଦେଖୁଛି। ୟା ମଝିରେ କଂଗ୍ରେସ ନିଶ୍ଚିତ ଭାବରେ ଦ୍ୱିତୀୟ ସ୍ଥାନରେ ଅଛି ଆଜି ଦିନରେ ଭୋଟର ସଂଖ୍ୟାରେ। ନିଶ୍ଚିତ ଭାବରେ ବିଜେଡ଼ି ବିଜେପିଠୁ କଂଗ୍ରେସ ବହୁତ ଭଲ କରିବ ଏବଂ ଆସନ୍ତା ଦିନରେ 9ରୁ 90 ହେବ। କେମିତି ବିଜେପି ପାଇବ 11 ଲୋକସଭା ଆସନ, ଏଥିପାଇଁ ବିଜେପିର ରଣନୀତି କ'ଣ? ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ 30%ରୁ ଅଧିକ ଭୋଟ ପାଇଛି ବିଜେପି। ବିଜେପିର ଭୋଟ ପ୍ରତିଶତ ବଢ଼ୁଥିବା ବେଳେ ତୃଣମୂଳରେ ଦଳକୁ ମଜବୁତ ଓ ବୁଥ୍ ମଜବୁତ କରିବା ସହ ଅଧିକ ପରିଶ୍ରମ କରିବା ନେଇ ଦଳ ପ୍ରସ୍ତୁତ କରିଛି ରଣନୀତି। ଜନଗଣଙ୍କର ଯେଉଁ ମତାମତକୁ ନେଇକି ଜାତୀୟ ଗଣମାଧ୍ୟମମାନେ ଏ ପ୍ରକାର ଆକଳନ କରିଛନ୍ତି, ସେଇଟାକୁ ଆମେ ସମ୍ପୂର୍ଣ୍ଣ ଅମୂଳକ ବୋଲି ମଧ୍ୟ କହିପାରିବା ନାହିଁ। ଟାସ୍କ କଥା ହେଉଛି ଲୋକଙ୍କର ଯେଉଁ ମୁଡ୍ ରହିଛି ତାକୁ ଭୋଟରେ କନଭର୍ଟ କରାଇବା, ଏଇଟା ହେଉଛି ବିଜେପି ପାଇଁ ସବୁଠୁ ବଡ଼ ଟାସ୍କ। ତେଣୁ ଏ ଟାସ୍କରେ ବିଜେପି କେତେ ବାଟ ଆଗକୁ ଯାଇପାରୁଛି ସେଇଟା ସମୟ କହିବ ନିଶ୍ଚିତ ଭାବରେ, କିନ୍ତୁ ସମ୍ପୂର୍ଣ୍ଣ ଅବାସ୍ତବ ବିଜେପି ଗୋଟେ ଅପହଞ୍ଚ ଦୂରତାରେ ଅଛି ସେ କଥା ମଧ୍ୟ କୁହାଯାଇ ନପାରେ। 2019 ଲୋକସଭା ନିର୍ବାଚନରେ ଜବରଦସ୍ତ ସଫଳତା ମିଳିଥିଲା ବିଜେପିକୁ। 8 ଆସନ ସହ ଲୋକସଭାରେ 38.37% ଭୋଟ ହାତେଇଥିଲା ବିଜେପି। ବିଜେଡ଼ିକୁ 42.76% ଭୋଟ ଏବଂ କଂଗ୍ରେସକୁ ମାତ୍ର 14.73% ଭୋଟ ମିଳିଥିଲା। 95ରେ ରାଜ୍ୟରେ ବିଜେପିର ଉପସ୍ଥିତି ଏବଂ 2019ରେ ମୁଖ୍ୟ ବିରୋଧୀ ଦଳ। 95ରେ ସରକାରରେ ଥିଲା କଂଗ୍ରେସ, 2000 କେବଳ ହାରିଲାନି, 2019ରେ 3 ଦଳ ହେଲା। କଂଗ୍ରେସର ରାଜନୈତିକ ନିମ୍ନଗାମୀ ହେବା ଲଗାତାର ଜାରି ରହିଛି। ବିଜେପି ବିଜେଡି ଗଠବନ୍ଧନ ଭାଙ୍ଗିବା ପରେ 2019ରେ କଂଗ୍ରେସର 33% ଭୋଟ 2014ରେ 26% ଏବଂ 2019ରେ 17%ରେ ପହଞ୍ଚିଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।